ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହେଲେ ଯୁବତୀ। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରି ଘରକୁ ପଠାଉଥିଲେ ଟଙ୍କା, କିନ୍ତୁ ଆଜି ସେଇ ଝିଅ କୁଆଡ଼େ ନିଖୋଜ ହୋଇଯାଇଥିବା ଜାଣି ନିଜକୁ ସମ୍ଭାଳି ପାରୁନାହାନ୍ତି ବାପା, ଭାଇ ଆଉ ଭାଉଜ। ଘଟଣାଟି ହେଉଛି ତାଳଚେର ଷ୍ଟେସନ ଅଞ୍ଚଳର। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲଧାଝରି ଗ୍ରାମର ସୁଭଦ୍ରା ପାଡ଼ିନ। ଆଜିକୁ 4 ବର୍ଷ ହେବ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କମ୍ପାନୀରୁ ଛୁଟି ନେଇ ସେ ଘରକୁ ବୁଲି ଆସିଥିଲେ। 24 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋ ରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରେ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର ପାଡ଼ିନ। ଘର ଚଳାଉଥିବା ଝିଅକୁ ନ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଡ଼ିନ। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକ ସନ୍ଦେହ କରୁଛନ୍ତି। କାରଣ ତାଳଚେର ରୋଡ ଷ୍ଟେସନରୁ ଫେରିବା ପରେ ଅଟୋ ଭିତରେ ଝିଅର ବ୍ୟାଗ୍ ଏବଂ ଅନ୍ୟ କିଛି ଜିନିଷ ଥିବା ନେଇ ଅଟୋ ଷ୍ଟାଣ୍ଡର ଅନ୍ୟ ଅଟୋ ଚାଳକମାନେ ଝିଅର ପରିବାରକୁ ସୂଚନା ଦେଇଥିଲେ। ତେବେ ପୁଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଝିଅର ଫେରିବା ବାଟକୁ ଚାହିଁ ବାପା, ଭାଇ, ଭାଉଜ ରେଳବାଇ ଫାଣ୍ଡିରେ ଅପେକ୍ଷା କରି ବସିଛନ୍ତି। ଭଉଣୀ ଆସିଥିଲା ତାଳଚେର, ଭୁବନେଶ୍ୱର ଯାଉଥିଲା। ଭୁବନେଶ୍ୱର ଗଲା ବାଟରେ ଏଇଠି ଆସିଥିଲା। ଏ ଷ୍ଟେସନରୁ ଏଠୁ ଗଲା ବିଶୁ ମହାରଣା ଅଟୋ ଅଛି ଏଠି। ଥାନାବାଲା ଧରିଥିଲେ ତାଙ୍କୁ, ଛାଡ଼ିଦେଲେ ଥାନାବାଲା। ଥାନାବାଲା ପଇସା ଖାଉଛନ୍ତି ମତେ ଲାଗୁଛି। କାହିଁକି ପିଲାଙ୍କୁ ଛାଡ଼ିଦେଲେ? ଆମ ଆଗରେ ପିଲାଙ୍କୁ ଛାଡ଼ିଦେଲେ। ପିଲା ଏବେ ଫେରାର ଅଛି। ପିଲା ସେଇ ରଖିଥିବ ମୋ ଭଉଣୀକି ଯେକୌଣସି ଜାଗାରେ ହେଲେ ବି। ପିଲାକୁ ଖୋଜି ଖୋଜି ପାଉନାହାନ୍ତି ନା ସେମାନେ ଥାନାବାଲା ଠକୁଛନ୍ତି, ଆମେ ଜାଣିପାରୁନୁ। 5 ଦିନ ହେଇଗଲାଣି ଆଜିକୁ। ଆଜି ଦେବି, କାଲି ଦେବି କହୁଛନ୍ତି, ପୁଅକୁ ଆଣିବି, ଝିଅକୁ ଆଣିବି, କେବେ ଆଣୁନାହାନ୍ତି। ଝିଅ ମଲା ପରେ ଆଣିବେ ନା କଣ? ପୋଲିସ କହୁଛନ୍ତି ଆଜି ଆଣିଦେବି, କାଲିକି ଆଣିଦେବି, ପରଦିନ ଆଣିଦେବି, ସବୁଦିନ ଆଣିଦେବି କହୁଛନ୍ତି। ଦେଖନ୍ତୁ, ମା ଭଉଣୀ ସମସ୍ତଙ୍କର। ଭଉଣୀ କଣ ନିଖୋଜ ହେଇଛନ୍ତି ନା ଅପହରଣ କରାଯାଇଛି? ସାର୍, ଏଇଟା ମୁଁ ଭାବୁଛି ସେଇମାନେ ଜାଣିକି ସବୁ କିଛି କରିଛନ୍ତି ଏଠି। କିଏ ଜାଣିକି କରିଛି? ଏଠି ଷ୍ଟେସନ ଟେମ୍ପୁ ବାଲା ନେଇକି ଯାଇଛି। ଟେମ୍ପୁ ବାଲା ସବୁ ଜାଣିକି କରିଛନ୍ତି। ପୋଲିସ ବାଲା ବି ଆଉ କିଛି କହୁନାହାନ୍ତି। ସେ ରାକେଟ ଏଥିରେ କାମ କରୁଛି ବୋଲି ସନ୍ଦେହ କରୁଛନ୍ତି? ସାର୍, ସନ୍ଦେହ ପୁରା ଫୁଲ ଅଛି ତା ଉପରେ। ସିଏ ସାର୍ କିଛି ଗୋଟେ କରିଛି। କଣ କରୁଛନ୍ତି ଭଉଣୀ? ସାର୍, ମୋ ଭଉଣୀ କୋଉଠି ଅପହରଣ କରି ରଖିଛି ବୋଧେ। ସାର୍, ଧରିଥିଲା, ଥାନା ବାଲା ଧରିଛନ୍ତି, ଥାନା ବାଲା ତାଙ୍କୁ ଛାଡ଼ିଦେଲେ ଆମ ଆଗରେ। CCTV footage ସବୁ ଦେଖିଲେଣି? ସିସିଟିଭି ଫୁଟେଜ ଦେଖିବାକୁ ନାହିଁ କରୁଛନ୍ତି ମ୍ୟାଡାମ। ଦେଖିଲେ କୋଉଠି ଅଟୋରେ କିଏ ଯାଉଛି ବୋଲି କହୁଥିଲେ, ସିସିଟିଭି ଫୁଟେଜ? ସାର୍, କାଲି ବାପା ଦେଖିଛନ୍ତି ବୋଧେ। ସିଏ ଅଟୋରେ ବସେଇକି ତାଙ୍କୁ ଧରିକି ଗଲା। ତାପରେ ଆଉ ଅଟୋ ନାହିଁ କି ସେ ପିଲା ନାହିଁ, କିଛି ନାହିଁ। ଖାଲି ଅଟୋକୁ ଆଣିକି ରଖିଛନ୍ତି ଏଠି। ଥାନା ବାଲା କିଛି ବୁଝୁନାହାନ୍ତି ଏଠି। କହିଲେ କଥା କହିଲେ କଥା କହିବାକୁ ଦଉନାହାନ୍ତି। କଣ କଟକ ଯାଇଛି, ଭୁବନେଶ୍ୱର ଯାଇଛି। ସେ କାହିଁକି ଫାଣ୍ଡି ଉପରେ କହୁଛନ୍ତି? ଆମର କଟକ ଭୁବନେଶ୍ୱର ଦୁନିଆରେ ଅଛି। ଝିଅ ଯାଇଥିଲା 25 ତାରିଖ ଦିନ ଗାଁକୁ ଲୋଧାଝରି। ଲୋଧାଝରି 26 ତାରିଖ ଦିନ ଆମର ତାଳଚେର ହାଣ୍ଡିଧୁଆଁ ରେଲୱେ ଷ୍ଟେସନ ଟିକେ ଝିଅ ଆସିଲା ଆଜ୍ଞା। ଝିଅ ଆସିଲା ଏଠେ, ରେଲୱେ ଇଏ ବାତିଲ ବୋଲି ସେ ଅଟୋ ନେଇକିରି ବିଶ୍ୱକୁ ଛାୟତ ତାଙ୍କ ସହିତ ନେଇକିରି ଗଲେ ତାଳଚେର ରୋଡ଼କୁ, ଆର ଷ୍ଟେସନକୁ ଆଜ୍ଞା। କିନ୍ତୁ ଆର ଷ୍ଟେସନରେ କ'ଣ ସେ ଷ୍ଟେସନକୁ ପହଞ୍ଚିଛି କିମ୍ବା ନ ପହଞ୍ଚିଛି, ମୁଁ ସାରେ କହିପାରିବିନି। କିନ୍ତୁ ଏବେକୁ ମୁଁ ସାରେ ଖୋଜି ଖୋଜି ଝିଅକୁ ପାଉନି। ଥାନାରେ ଆସିକି ସାରେ ଆମର ଯୋଗାଯୋଗ କରି ଇତଲା ଦେଇଛି ସାରେ। କିନ୍ତୁ ମୋର ସାରେ ଝିଅକୁ ପାଇବା ଦରକାର ଆଜ୍ଞା। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।